গগরা উপর চলি চল তলে ঘাগরা তোর চেহারা চাই না টাউন চল দিলে আগরা তোর গগরা উপর চলি চল তলে ঘাগরা তোর চেহারা চাই না টাউন চল দিলে আগরা মসনা পকা দেখি বাজারা গরিবিক মসনা পকা মসনা পকা দেখি বাজারা গুণুচি ম্যাডাম স্পিকর কাহি বন্ধ কলু কালিবা পিকনিক মো সেতিবাই রিহার্সাল করতিলি মোর ডান্সর আ কি ভলে স্পিকার আনিছু তু পিকনিক স্টার্ট হেবা পূর্ব রোহি স্পিকার খারাপ হই গলনি কালি পিকনিক আজ থারু কাই এমদি হল হল হই হন আরে ইডিয়ট যেমতি যাত্রা পূর্ব রো রিহার্সাল হয়ে মো সেমিতি মো পিকনিক ডান্স পাই মো রিহার্সাল করতিলি মু বি সেমিতি মো রিহার্সাল করছি রো সে রিহার্সাল এইডা কোন তু রিহার্সাল করছু তুমি সত সতকা রোসে করছু আপন কোন টি মিথের ডান্স করতে লাগি সে সব কথা ছাড় কহ মু কেমিতি ডান্স করছু ও আপন কি কই কই আপন যে ডান্স সত জমিতি সত জমিতি সত জমিতি কহ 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 ধান গছ পতর উপরে এন্ডি পোক সলসল হোন ইডিয়ট পড়ি কারা কোন ভাবুছু নিজকু নিজে হ্যাঁ আউ বেশি অ্যাক্টিং করছু মু গড়ে নম্বর ওয়ান ডান্সার ওড়িশা পুলিশ অ্যানুয়াল ফাংশন রে মতে মো ডান্স পাই ফার্স্ট প্রাইজ মিলিছিলা আর তো এমিতি কথা তে করবো মো সেই আপন তো ডান্স কথালে লোক মানে ওদা সই পড়তেবে নলে আপন কি আগর দমো ইডিয়ট কোটি কর তু মতে ভলসে কথা তে করবো নহলে মু তোতে সাসপেন্ড কর দেবি বুঝিলু ভলসে মানে মো পাটি টিকে লাগুছি মু কোন আপনকু খারাপ কথাটা কলি আরে তু ভলসে কথাবার্তা করবু মানে তোমার তারিফ করিবু গুগলি ম্যাডাম আপনার ভালো ডান্স করছন্তি গুগলি ম্যাডাম আপনার বেস্ট গুগলি ম্যাডাম আপনার বহুত সুইট সেমিতে কথাবার্তা করবু যদি এমতি উল্টা সিধা কথাবার্তা করিবু পিকনিক তো দূর কথা তো আউ থরে বি দিনক পাই থানারে আসি পারিবনি বুঝিলো দেখে আপন মোর কম করিবে রহ রহ মোদি স্যার আসন্তু তোর কথা মু বুঝিবি রহ ম্যাডাম মোর ভুলি যাইছি যাই যাইছি মোদি স্যার কিছু কইবেনি তালা চল স্যালুট মার গড়ছে এলাস না খাদা দরকার নেই চুপচাপ যাই কি স্পিকার অন কর বুঝিলো না ইয়েস দেখিছো আমার সাথে ডান্স করিয়া পাই ভাই সরিগলা সরিগলা ভাঙ্গি গলা গলি পইলা ই কি ম্যাম ইয়া ফেমাস পরিয়াবালা ইলা হ আমা মোদি স্যার কইতলে গড়ে ভালো পরিয়াবালা গু ডাকিয়া পাই মু তেন করে এরিয়ার ফেমাস পরিয়াবালা গু এ আই এম নব নব অনুভব সরিগলা বাবু সান চালিছি ই আমা পিকনিক পে আসি কি ম্যাডাম নমস্কার শীতল হলুচি রিয়া সুকু যাইছি আজি নিয়ন্দু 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 ইয়ে হউছি সব পরিবার পরিবারকু ফিল্ম স্টারক নাম ধরে ডাকে ওহো সরিগলা সরিগলা অনুভব কিলো আইসি বাবু জান কোড়ি এই এপটে এরিয়া বিড়া কো 5 টাকা এপটে শীতল বিড়া 10 টাকা নেই যাও নেই যাও সম্বিধি সরি আউচি সম্বিধি জ্যোতি জ্যোতি তা পাখরে রইচি এ ফুল কবি কি কোন কইছ তুমি দেখন ম্যাডাম মু হলে আম এরিয়ার নামজাদা পরিবার ব্যাপারি ধনুয়া পরিবার ব্যাপারি কইলে এরিয়া সারা লোক জানিছন বুঝি পাইলে মু আগুরু সব পরিবা না সব হিন্দি বালা না দেইতেলে ওহো বুঝি পাইলে দীপিকা পাদুকন ভলিয়া হ্যাঁ হ্যাঁ তারপর সব ওড়িয়া সিনেমা আর্টিস্ট না দেই দেইছি হ্যাঁ কোন কোন ভাই দেই যে লোক আসছন্তি পাবলিক আসছন্তি আচ্ছা ভাই না এটা কো পরিবা এ পরিহা পরিহা এই তুই কোন চন্ডালা কোন কলু দেখনি তুই কোন কলু রিয়াকু গড়াই দেলু
ହଁ ଫୁଲକୋବି ନା ରିହା ଦେଇଛି ମାନେ ଫୁଲ ଫୁଲିଆ ତା ଦେହ ଦେଖିବାକୁ ହଁ ତା ରଙ୍ଗ ଯେମିତି ଧଳା ଫରଫର ସେମିତି ଇଏ କୋବି ସେମିତିଆ ସେଥିପାଇଁ ରିହା ଆନା ଦେଇଛି ରିହାର ହାତ ନାଇଁ ହାତ ମାରିଦେଲୁ ଭାଇନା ଏଇଟା କୋଉ ପରିବା ଇଏ ହଉଛି ଆମର ଦୀପା ସାହୁ ପୁରୁଣା ହିରୋଇନ କାରଣ ଇଏ ବନ୍ଧାକୋବି କୋଉ କାଳର ବୁଝିପାରିଲେ ହଁ ଆକୁ ଖାଇବ ତମ ଚେହେରା ଲାଗିଯିବ ଦୀପା ସାହୁ ଦେଖିଛ ହିରୋଇନ କେମିତି ସାଇଜ ହେଇକି ଡେଙ୍ଗା ହେଇକି ଇଏ କୋବି ଖାଇଲେ ତମ ଚେହେରା ସେମିତି ହବ ସରିଗଲା ସରିଗଲା ଆଉ ଭାଇନା ଏଇ ବାଇଗଣକୁ କଣ କହୁଛନ୍ତି ଅନୁଭବ ଅନୁଭବ ନିଅ ପଖାଳରେ ଭାଜିକି ଖାଅ ଆଳୁରେ ଖାଅ ଦହି ପକେଇକି ଖାଅ ଟେଷ୍ଟ ଲାଗିବ ଥରେ ଖାଇବୁ ମତେ ମନେ ପକେଇବୁ ଧନୁଆ ଭାଇ ଦଉଛି ଅନୁଭବ ଅନୁଭବ କିଲୋ ଆସିଯାଇଛି 22 ଟଙ୍କା ଇଏ ପରିବା ନା କଣ ଦେଇଛ ଆରେ ମୂର୍ଖ ଇଏ ହଉଛି ଆମର ସମ୍ବିଧି ହିରୋ ସମ୍ବିଧି ହିରୋ ଯେମିତି ଡେଙ୍ଗା ହେଇକି ଧଳା ଗୋରଗୋର ଟୋକାଟା ସେମିତି ମୂଳା ସେମିତିଆ ହେଇଛି ସମ୍ବିଧି ଭଳିଆ ଡେଙ୍ଗା ବୁଝିପାରିଲୁ ଆଉ ଆଳୁକୁ କଣ କହୁଛ ତମେ ଇଏ ହଉଛି ମିହିର ଦାସ ଦେଖିବ ଯେମିତି ସବୁ ସିନେମାରେ ସେମିତି ଆଳୁ କୋଉଥିରେ ନ ପଇଲେ ଚାଲିବନି ମିହିର ଦାସ କିଲୋ 23 ଲୋ ନାନି ମିହିର ଦାସ ସରିଗଲା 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 ଆଉ ଲେମ୍ବୁକୁ କଣ କହୁଛ ଇଏ ହଉଛି ଆମର ସୁମନ କମେଡିଆନ ହଁ ସୁମନକୁ ଚିପୁଡି ଦେବୁ ଗିଲାସେ ପାଣି ପିଇବୁ ପେଟ ଥଣ୍ଡା ମନ ଥଣ୍ଡା ସରିଗଲା ସରିଗଲା ହଁ କଣ ଏଇଟା ଖନାଟା ହାତ ମାରୁଛୁ କାଇଁ ଏଠି ବାପା ଇଏ ହଉଛି ହିନ୍ଦୀ ମାଲେ ଇଏ ଓଡ଼ିଆ ନୁହଁ ଇଏ ହିନ୍ଦୀ ମାଲେ ଇଏ ହଉଛି କିଏ ଜାଣିଛୁ ହିତିକ ରୋଶନ ଡେଙ୍ଗା ଛଡ଼ା ଇଏ ସେମିତି ଇଏ ଗାଜର ସେମିତିଆ ହେଇଛି ହାଲୁଆ କରି ଖାଇବୁ ତରକାରୀରେ ପକେଇବୁ ଯୋଉଥିରେ ପକେଇକି ଚାଲିବ ସରିଗଲା ବାବୁସାନ ସରିଗଲା ଏ ଚଣ୍ଡାଳ ଇଏ କିଏ ଜାଣିନୁ ପପୁ ବମ୍ ବମ୍ କମେଡି କରେ ଓହୋ ସେଇଥିପାଇଁ ଲଙ୍କା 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 କିନ୍ତୁ ହାପୁଡ଼ି ଦେବୁ ରାଗ କିନ୍ତୁ ମନେ ପକଉଥବୁ ସେ ପପୁ ପମ୍ପମ୍ର କମେଡି ଦେଖିବୁ ଥରେ ମନେ ପକଉଥବୁ ୟୁଟ୍ୟୁବ୍ ଖେଳେଇ ଦେଖିବୁ ଘରେ ଦେଖିବୁ ବାହାରେ ଦେଖିବୁ ସବୁଆଡ଼େ ଲଙ୍କା ଯା ପପୁ ପମ୍ପମ୍ ସେଇଆ ପଖାଳରେ ଦରକାର ଶାଗରେ ଦରକାର ଲଙ୍କା ନହେଲେ ହବନି ଗୋଟେ ସିନେମାରେ କମେଡି ନହେଲେ ହବନି ଅନୁ ଚୌଧୁରୀକି ହାତ ମାରିଦେଲୁ ଅନୁ ଚୌଧୁରୀ ଆରେ ପୋଇ ଯେ ଡେଙ୍ଗା ଅନୁ ଚୌଧୁରୀ କେତେ ଡେଙ୍ଗା ହିରୋଇନି ହଁ ଅନୁ ଚୌଧୁରୀ କୋଉ କାଳର ହିରୋଇନି ଏବେ ବି ଦେଖିବୁ ସେ ସେମିତିଆ ତେଣୁ ପୋଇ ଯେତେ ବୁଢା ହେଇଥାଉ ତାକୁ ସେ ଛନ୍ ଦେଖାଯିବ ନେରିଆ ଦେଖାଯିବ ହରି ଭାଇ ସରିଗଲେଣି ହରି ଭାଇ ବାହାରି ଏଣେ ମାର୍କେଟରେ ଭାଇନା ଏଇଟା କଣ ବାପାରେ ଇଏ ହଉଛି ଆମର ଶିବାନୀ ନୂଆ ହିରୋଇନି ମୁଁ ଆନା ଦେଇଛି ଶିବାନୀ ବିଡ଼ା 10 ଟଙ୍କା ଶିବାନୀ ବିଡ଼ା 10 ଟଙ୍କା ସରିଗଲା ସରିଗଲା ଭାଇନା ମୋ ଫେଭରେଟ୍ ହିରୋ ବାବୁସାନ କୋଉ ପରିବା ବାବୁସାନ ତ ଆଗରେ ପଡିଛି ଦି ଖଣ୍ଡ ହେଇଗଲା ମଝିରେ ଜାଣିପାରୁନୁ ଗଳି ପଇଲା ଇଏ ହଉଛି ବାବୁସାନ ବୁଝିପାରିଲୁ ବାପା ଯୋଉଥିରେ ପକେଇବ ସେଇଥିରେ ଚାଲିବ ବାବୁସାନକୁ ନେଇଯାଅ ବାବୁସାନକୁ ଦେଲେ ନେଇଯା ବାପା ସିଝେଇ ଦବୁ ଯେକୌଣସି ତରକାରୀରେ ପକେଇବୁ ତରକାରୀ ହାପୁଡ଼ିକି ଝୋଳ ଖାଇବୁ ସରିଗଲା ପଇସା ଆଗେ ଦେ 22 ଟଙ୍କା ଦେ ତାପରେ ହାତ ମାରିବୁ ଭାରି ରେଟ୍ ଆର ଏଣା ଭାଇନା ଏଇଟାକୁ କଣ କହୁଛ ହାତରେ ଧରନି କାନ୍ଦିବ ସିଏ ଛୋଟ ପିଲା ଭୂମିକା ହିରୋଇନି ଭୂମିକା ବିଡ଼ା ହଉଛି 22 ଟଙ୍କା ନେଇଯାଅ ଆଳୁରେ ପକେଇ ଖାଇବୁ ଝୋଳ କରିବୁ ଚୁଚୁମି ଦେବୁ ଭାତ କଷାଇ ଉଠିଯିବ ନେଇଯାଅ ଶୀତଲକୁ କାମୁଡ଼ି ଦେଲ ଆରେ ମୁଁ ସବୁ ପରିବା ନାଁ ଦେଇଛି ପରିବା ଗୁଡିକ ଯେମିତି ସତେଜ ଆମ ଓଡ଼ିଶା ଚଳଚ୍ଚିତ୍ର ଜଗତର ହିରୋଇନ ମାନେ ସେମିତି ସତେଜ ସବୁବେଳେ ସେ ଗ୍ରୀନ ହେଇକି ରହିବେ ବୁଝିପାରିଲ ମୁଁ ସେଇଆ କହୁଛି କଣ 100 ଟଙ୍କା କାହା ମୁଁ ବୁଝିପାରୁ କିଛି ଆମ ଘରେ ରେଜା କରିବୁ ବୋଲି ଆସିଥିଲୁ ଓହୋ ଯୋଉ ପରିବା ତ କାହା ପୁଅ କହନ ଶଙ୍କର୍ଷଣ ପ୍ରଧାନ ଓ ଯୋଉ ମାଷ୍ଟର ଅଛି ହଁ ମଲା ସିଏ ତ ମାନେ ବାଛିଲା ତା ମାଇପ 50 ଘଣ୍ଟା ନେଲାବେଳକୁ ଗୋଟେ କୋଶିଳା ବିଡ଼ାଏ ପୁଣି ସେଥିରେ ଦେଇଦେଲା ମାନେ 500 ଟଙ୍କା ଆଉ ରେଜା ଦେଇନି ତୁ ମୁଁ ଦଉଛି ଶୁଣ ତୁ ଗୋଟେ କାମ କର ଟିକେ ପଦାରେ ଗୋଟା ଚୋବଉଥା ମୁଁ ଯାଉଛି ମାନେ ତାକୁ ଦେଇଦେଲନି ପଇସାଟା ଆ ରେଜା ନାଇଁ ପରା କ'ଣ ତମେ ବୁଝିପାରୁନ ମୁଁ କହୁଛି ମୋର ଆସି ଡେଲି ଗରାଖ ହ୍ୟାଲୋ ଅଙ୍କଲ ମୋ ଭାଇ ଆସିଥିଲେ ପଇସା କାଇଁ ଦେଲନି ହ୍ୟାଲୋ ଅଙ୍କଲ ମୁଁ ତ ଅଙ୍କଲ ଭଳିଆ ଦେଖାହଉଛି ପରିବା ନବ ବୋଲି 50 ଜିନିଷ ବାଛିବ ନେଲା ବେଳକୁ ଗୋଟେ ମୂଳା ଡଙ୍କ କି ଛୁଇଁଲୁ ଗୋଟେ ଆରେ ଇଏ କଣ ସେଥିରେ ମୁଣି ମାରି ଦେଇଛନ୍ତି ମାନେ 100 ଟଙ୍କିଆ 500 ଟଙ୍କିଆ ଦେଇଦେବି ବେଳେ ବେଳେ ଆଉ ଦଉଛି ରହିଯା ହଉ Hey!
ମୁଣ୍ଡ ଖରାପ କରୁଛି ମୋର ଶଙ୍କରାପୁର ଭଳିଆ ପିଲା ସରିଗଲା ଅନୁ ଅନୁ ସତରେ କଣ ମତେ ଭୁଲିଗଲ ସେଠି କଣ କରୁ ମୁଁ ଅନୁ ସାଙ୍ଗରେ କଥାବାର୍ତ୍ତା ହଉଛି ବାବୁସାନ ବା ସେ ଗୋଟେ ରହିପାରିବ ଖାଲି ଫାଇଟିଂ କରିବ ଫାଇଟିଂ ସେ ମାରି ଗଳେଇଦେବ ମତେ ଛାଡିକି ସେ ରହିପାରିବ ବାବୁସାନ ମତେ ବାବୁସାନ ତମକୁ ଟଚ୍ ହେଲା ଭଲ ହେଇଛି ମ୍ୟାଡମ୍ କୋଉଠି ବାଜିଲା କୋଉଠି ବାଜିଲା ସରିଗଲା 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 ନେଇଯାଅ ଆସ ନେଇଯାଅ ଏ ଶାଗ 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 ସାର୍ ନମସ୍କାର ସାର୍ କଣ ଏଇଟା ତାନା ନା ପରିଆ ଆଟ ମୁଁ ଜାଣିପାରୁନି ଗୋଟେ ଘଣ୍ଟା ମୁଁ ବାହାରକୁ ଯାଇଛି ତମେ ପରିଆ ଆଟଟାକୁ ଆଣି ତାନା ଭିତରେ ପୁରେଇ ସାରିଲଣି ଶୁଣନ୍ତୁ ତୋତେ କିଛି ପଚାରୁନଥିବେ ସାର୍ ଇଏ ଆମ ପିକନିକ ପାଇଁ ଆସିଛନ୍ତି ବା ପରିବାରଲା ଓ ଆଚ୍ଛା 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 ବୁଝିଲି ଦୋନୋ ଆଗେ ଆଜ୍ଞା ଆଜ୍ଞା ହଁ ବୁଝିଲା ଆଚ୍ଛା ଆଚ୍ଛା ଠିକ ସାର୍ ଫେମସ ପରିବାରଲା ଭଲ ପରିବା ଆଣିଛନ୍ତି ବାବୁସାନ ସରିଗଲା ଅନୁଭବ ଅଛି ଅନୁଭବ ଅଛି ଅନୁଭବ ସରିଯିବ ଆଉ ଅଧ ଘଣ୍ଟାରେ ସବୁ ହିରୋ ହିରୋଇନ ପଳେଇ ଯିବେ ନେଇଯାଅ ନେଇଯାଅ ଦେଖ ଦେଖ ୟାଙ୍କ ଠାରୁ ଶିଖ ତାଙ୍କେ ବୋଇଲେ ଗୋଟେ ପରିବା ଦୋକାନେ ସେ ପରିବାର ନାଁ ଦଉଛନ୍ତି ହିରୋ ହିରୋଇନ ଲୋକ କହିଲେ ତାକୁ ଅନୁଭବ ହବ ସେ ଜାଣିବ ଗୋଟେ ଭଲ ପରିବା କାଉନି ମୁଁ ହିରୋ ହିରୋଇନ କାଉଛି ସାର୍ ମଝିରେ ସବୁ ଫିଲ୍ମ ନାଁ ଦେଇଦେଲି ହଁ ପରିବା ନା ପରିବା ନା ଫିଲ୍ମ ନାଁ ଦେଇକି ନାଁ ଦେଇଛନ୍ତି ଆମର ବିକ୍ରି ଟାଇମ ମାନେ ସରି ଆସିବ ଲାଷ୍ଟ ଟାଇମ ଆମେ ଫିଲ୍ମ ନାଁରେ ଡାକିବୁ ମାନେ ଏକାଥରେ ଦିଟା ପରିବା ଗୋଟା ରେଟ୍ ବାବୁ ଆଇ ଲଭ୍ ୟୁ ବାବୁ ଆଇ ଲଭ୍ ୟୁ ବାବୁ ଆଇ ଲଭ୍ ୟୁ ମାନେ କୋବି ଆଳୁ ଇଏ ହେଲା ବାବୁ ଇଏ ହଉଛି ଆଇ ଲଭ୍ ୟୁ ମିଶେଇ ରୋଷେଇ କରିବ ମନେକର ରହିଯାଇଛି ଗୋଟେ ଜିନିଷ ଡାକିବୁ ଅଭିମନ୍ୟୁ ରହିଗଲା ଅଭିମନ୍ୟୁ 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 ଫସିଗଲା ଅଭିମନ୍ୟୁ ଲଙ୍କା ଲଙ୍କା ଲାଷ୍ଟକୁ ଏତିକି ଘଣ୍ଟେ ପଡ଼ିଦେବ ଡାକିବୁ ଅଭିମନ୍ୟୁ ଫସିଗଲା ଫସିଗଲା ଡାଲମାଟାକୁ କଣ କହୁଛନ୍ତି ପଞ୍ଚ ପାଣ୍ଡବ ପଞ୍ଚ ପାଣ୍ଡବ ପଞ୍ଚ ପାଣ୍ଡବ କହିଲେ ମାନେ ପାଞ୍ଚ ପ୍ରକାର ପରିବାକୁ ଗୋଟା ରେଟ୍ରେ ନେଇଯା ତୋର ଯେତିକି ବୁଦ୍ଧି ଅଛି ଏଙ୍କର ଯଦି ଥାନ୍ତା ଏଙ୍କେ ପୋଲିସରେ ଯାଇକିରି ତା ବି ବୁଦ୍ଧି ନାହିଁ ସାର୍ ମୋର କିନ୍ତୁ ଅଛି ସାର୍ ସାର୍ ଶୁଣନ୍ତୁ ମଝିରେ ଗୋଟେ ମୁଁ ଡାକ ଚାଲିଲି ସିଂହ ସିଂହମ ସିଂହ ହେଲା ସିଂହମ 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 ଆଚ୍ଛା ଆଚ୍ଛା ତୋର ଯୋଉ ଆଇଡିଆ ରଖିଛୁ ସିଂହମ କିଏ ପଚାରିଲେଣି ତ ସିଂହମ କି ସେ ପେପ୍ସିକମ ଲଙ୍କା ତାନାର ମୁଖ୍ୟ ହେଲା ମୋ ନାଁ ହଉଛି ଜିଏମ୍ ମୋଦି ଜିଏମ୍ କହିଲେ କଣ ବୋଇଲୁ ଜିଏମ୍ ହଉଛି ଗଣ୍ଠି ମରା ମୋଦି ମୂର୍ଖ ଗାଲ ମାଧବ ମୋଦି ଗାଲ ମାଧବ ବାବାରେ ଦେଶରେ ଦୁଇଟା ମୋଦି ଗୋଟେ ମୋଦି ଦେଶ ଚଳଉଛନ୍ତି ଆଉ ଗୋଟେ ମୋଦି ଥାନା ସମ୍ଭାଳୁଛନ୍ତି ନା ନା ମୁଁ ଭାବିଲି ବୋଧେ ଗୋଟେ ମୋଦି ଦେଶ ଚଳଉଛନ୍ତି ଆପଣ ଯୋଉ ମୋଦି ମାଇପକୁ ଚଳଉଛନ୍ତି ହାଟରେ କେତେ କଷ୍ଟ ସେଇଠି ଆଳୁ ଲୋଡ୍ ହବ ସେଇଠି ପିଆଜ ଗଦା ହବ ତାରି ଉପରେ ଆମେ ବସିବୁ ଦିନ ନାହିଁ ରାତି ନାହିଁ ଥରେ ସାର ବିଶ୍ୱାସ କରିନି ଆମର ମଟନ ହେଇଯାଇଛି ପିଆଜ ନାହିଁ ମୋର ଆଣିବାକୁ ମନ ନାହିଁ ସେମିତି ରୋଷେଇ ହେଇଗଲା ପିଆଜ ବାସ୍ନା ହେଲା କେମିତି ମୋ ପିଆଜ ଗଦାରେ ବସି ବସି ନୁଙ୍ଗି ପିଆଜ ବସୁଥିଲା ଗୋଟେ ଓଦା କନାରେ ଚିପୁଡ଼ି ଦେଲି ତୁ ଯଦି ଫିଲ୍ମ ହିରୋ ହିରୋଇନଙ୍କ ନାଁରେ ପରିଆ ନାଁ ଦେଇଛୁ ତାହେଲେ ଆରେ ଗଣ୍ଡିଚେ ଆମର ଯଦି ପୋଲିସ ବାଲାଙ୍କ ନାଁରେ ପରିଆ ନାଁ ଦିଆ ହବ ତାହେଲେ ଆମ ତା ନାଁରେ କିଏ କୋଉ ପରିବା କହିଲୁ ଆଜିକାଲି ଆଉ ଗୋଟେ ଜାଗାରେ କଲୋନୀରେ ମାନେ ଆଲାର୍ମ ଦଉନାହାନ୍ତି ମୋ ଡାକ ଶୁଣିଲେ ଭୁସବାସ ଉଠିବେ କେମିତି ମାନେ 5:30 6:30 ବେଳକୁ ସ୍ତ୍ରୀ ଲୋକ ଫୁଲ ତୋଳିକି ତାଙ୍କ ରେଡି ହେଇଥିବେ ଧନୁଆ ଆସିବ ପରିବା ନେବ ଦିନେ ମୁଁ ଆସିନି ସବୁ ଶୋଇ ପଡୁଛନ୍ତି ଆଉ କଲୋନୀ ସେନ ମାଣ ଓଷା ମୁଁ ପରିବା ନେଇକି ଯିବା କଥା ଆଉ ଗୋଟେ ଜାଗାରୁ ଆଇଲି ସରିଗଲା ମୁଁ ଡାକିକି ପୁରା ଆସିବି ଶହେଲା ଶହେ ଶାଗ ତ ଏମିତି ଅଚୁ ଅଚୁ ଚିଲଉଛୁ କଣ ରେ ମୁଁ ଶାଗ ଡାକିବି ଲୋକ ଭାବି ବାଘ ହେଲା ଥରେ ମୁଁ କଲୋନୀରେ ଡାକୁଛି ଗୋଟା ବୁଢା ଲୋକ ମୋ ଉପରେ ଗରମ ପାଣି ପକେଇଦେଲା
ଖରା ଭଳିଆ ପଳେଇ ଆସିଛି ଆମ୍ବ ଆମ୍ବ ତୁ ଧୀରେ ଧୀରେ କହ ବେ ଆମ୍ବ କହିଛି ବୁଢ଼ାର ବିପି ଥିଲା ଏକାଥରେ ଗରମ ପାଣି କଷାଇ ପକେଇ ଆଚ୍ଛା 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 ତୁ ଏଇ ଯୋଉ ପରିବା ତୋର ତୋର ନାଁ ହଉଛି ଧନୁଆଗିରି ଧନୁଆ ଧନୁଆଗିରି ନହେଲା ହେଲା ଧନୁଆ ପାଣି ପାଣି ସାର ପ୍ରକୃତ କଥା ହେଲା ମାନେ ଯୋଉ ହାଟରେ ଡାକିବାଟାର ହେଉଛି ଶୈଳୀ କାହିଁକି ମୁଁ ଡାକେ ସେଇଟା ମତେ ବହୁତ ଏକ ପ୍ରକାର ଅଭିନୟ କରୁଛନ୍ତି ସାର ଶୁଣନ୍ତୁ ବହୁତ ଲୋକ ମତେ ସାର ନାଉ ଚବେଇବ କାକୁଡି ପାକୁଡି ଯଦି ଅଛି ତୋର ତ କାକୁଡି ନାହିଁ କାକୁଡି ଭିତରେ ଅଛି ମୁଁ ଦେଇ ହେବନି ସାର ହାଟରେ ଯଦି ମୁଁ ନ ଡାକିବି ଆପଣ କଣ ଆକୃଷ୍ଟ ହେଇକି ଆସିବେ କି ନା ନା ହାଟରେ ଡାକିଲେ ବାସ୍ ସାର ଏଟା କଣ ପୁରେଇ ଦେଲେ ଆରେ ଲେମ୍ବୁ ରେ ଘରେ ଆରେ ମୋର ମା ଏପଟେ ଲେମ୍ବୁ ଭାରି ଭଲ ପାଏ ରେ ମୁଁ ପଇସା ଦେବି ରେ ସୁମନକୁ ନେଇ ଯାଉଛନ୍ତି ସୁମନ କାହିଁକି ସୁମନ କମେଡିଆନ ସୁମନ କମେଡିଆନ ଆଚ୍ଛା ମୂଳାଟା କାହା ନା ଅଛି ହାତ ମାରନି ସମ୍ବିଧି ସ୍ୱାମୀ ହଁ ସାର ଶୁଣନ୍ତୁ ଯୋଉ ହାଟରେ ମୋର ଡାକିବାର ଶୈଳୀ ହେଉଛି ଅନେକ କେମିତି ମୁଁ ବେଳେବେଳେ ମୁଁ ଦେଖିବି କିଏ କ'ଣ ଡାକୁଛି ଡେଲି ମୋର ଚେଞ୍ଜ କରିବି ଦେଖିଲି ସମେତ ଗୋଟା ଟାଇପ୍ ରହିବେ ଆଳୁ କିଲୋ ଏତିକି ଅମଟର ଗୋଟେଟା ଡାକିବେ ମୁଁ ଦିନେ ପଣିଘିଆଟା କମାଇଲି ପଣିଘିଆଟା କମାଇଲି ପରିବା ଦୋକାନୀ ପଣିଘିଆଟା କେମିତି ଡାକିଲା ଆଚ୍ଛା ଆଚ୍ଛା ରହିବାରିଆ ସବୁ ମାଷ୍ଟର ଆଇଥିବେ ପଣିଘିଆ ଭଳିଆ ଡାକିଲି ଆଳୁ କିଲୋ ବାଇଶି ଇଏ ଭେଣ୍ଡି କିଲୋ ତେଇଶି ଇଏ ଜହ୍ନି କିଲୋ ଛବିଶି ଇଏ ଲଙ୍କା ଅଢେଇଶ ପଚିଶି ଭେଣ୍ଡି କିଲୋ ହେଲା ତେଇଶି ନାଉ ଦୁଇଟିକୁ ଚବିଶି ପୁଣି ଲେମ୍ବୁ ନେବୁ ଧନ ପଚିଶି ସେଠି ବାଜା ପଡିଲାଣି ଆଚ୍ଛା ଆଉ କେମିତି ଆଉ କେମିତି ବିଭିନ୍ନ ପ୍ରକାର ସାର ମୋର ସ୍ୱର ଅନେକ ହଳଦୀ କିନା ଗୀତ ଟାଇମ୍ରେ ମୁଁ ପୁରା ମାନେ ମାସେ ଘଣ୍ଟେ ସେଇ ସ୍ୱରରେ ଖାଲି ଗାଇଲି ଆଉଳା ସେଇ ପର କୋଶିଳା କୋଶିଳା ସେଇ ପର ଛୁଇଁ ପି ପର ପଇଲା ଧନ ଆହୁରି ଲଙ୍କା ଲାଇ ଆଉ ଆଗରୁ ତ ପୁରା କଖାରୁ ଭଳିଆ ଦେଖା ହଉଥିଲେ ଏବେ ଜଡିକିରି ନାଉ ଭଳିଆ ଦେଖା ହଉଥିଲେ ଜଡିଛନ୍ତି ତାକୁ ଏମିତି କହିଲେ ତାଙ୍କେ କରାବିନିରେ ପିଆଜ ଗୁଡିକୁ ମାତ୍ର 8 ଟଙ୍କା ଏଇ ବର ଗୁଡି ତତେ କଣ କେହି ନେବେନି କହିକି ଉଡେଇଲେ ଲୋକ ଗଦା ହେଲେ କାଁ ଗଦଳେ ପଇସା ପକେଇଦେଲେ ପରିବା ବିକିଲେ ଶୁଣନ୍ତୁ ପରିବା ବେପାର ହଉଛି ମାନେ ସେଥିରେ ପଚିଯିବନି କି ସଢିଯିବନି ଏଇଣା ଆଣିଲୁ ଏଇଣା ସେଲ ଏଇଣା ସିଏ ଇଏ ପରିବା କଣ ଆଜିର ଏ ବା ବର୍ତ୍ତମାନର ଆଜିର କହିକିରି ପୁଣି ମନା କରୁଛି ବର୍ତ୍ତମାନ କହୁଛି ତା ମାନେ କିଛି ନାହିଁ କିଛି ନାହିଁ ସାର କିଛି ନାହିଁ ଆପଣ କାହିଁକି ଏଥିରେ ହାତ ମାରୁଛନ୍ତି କହିଲେ ଅନୁଭବ ଟିକେ ହାତ ମାରୁଛନ୍ତି କେଉଁ ପୋକ ଚାଲୁଛନ୍ତି ପୋକ ଚାଲୁଛନ୍ତି କଣ ହେଲା ମୁଁ ବୁଝିପାରୁନି କିଛି ମାନେ ଆଉ ବାଇଗଣରେ ପୋକ ରହିବେ ନା କୋଉଠି ରହିବେ ଆରେ ତୁ ପୋକ ବାଇଗଣ ବିକୁଛନ୍ତି କିରେ ଆରେ ଯୋଉ ବାଇଗଣରେ ପୋକ ନାହିଁ ସେ ବାଇଗଣର ମିଠାଜ ନାହିଁ ମାନେ ଚନ୍ଦ୍ରରେ କଳଙ୍କ ଯିଏ ସବୁ ଭଲ ଜିନିଷ ସେଠି ସବୁ ଅଲଗା ଜିନିଷ ଚନ୍ଦ୍ର ସିଏ ହଉଛି କଳଙ୍କ ତେଣୁ ବାଇଗଣ ଗୋଟେ ଭଲ ଜିନିଷ ସେଠି ହଉଛି ପୋକ କଥାରେ ନାହିଁ କୁଆଇ ଜାଣିଲେ କଥା ସୁନ୍ଦର ନାଇଁ ବାନ୍ଧି ଜାଣିଲେ ମତା ସୁନ୍ଦର ନାଇଁ ଭାଜି ଜାଣିଲେ ବାଇଗଣ ସୁନ୍ଦର ବାଇଗଣ ତୁ କଣ କଥା କହିକି ପୋକା ପରିବା ଲୋକଙ୍କୁ ବିକୁଛୁ ପୋକା ପରିବା କଣ ମୁଁ କଥା ଭିତରେ କହିଛି ନାଇଁ ନାଇଁ ଆପଣ ଯଦି ପରିବାଟା ନେବେ ତାହେଲେ ପୋକ କଣ କହିକି ଆସିବ ଯେ ଏଇଟା ପୋଲିସ ନବ ମୁଁ ପଶିବିନି ଏଇଟା ସେ ମାନେ ମାଷ୍ଟର ନବ ମୁଁ ଯିବିନି ଦେଖେ କେଡ଼େ ବଡ଼ ପୋକ ବାହାରୁଛି ବାହାରୁଛି ଭିତରକୁ ଆଉଛି ଗଳିଗଲା ଗଳିଗଲା ତା ଭିତରେ ଗଳିଗଲା
पक पक कोइ करे मते बाड़ेयक बसी बायगण पिकनिक रे खायक तो पुलिस चकर के दला हे पोकोटा वाला माने पुरा सामान्य पोको वाला एम देम दे होजी तमे जेम देलो जेंदी ओटा माने अहिराज सापो वाला दाबी अबे पोको पई मो सेम देउ नाही पोको बाड़ी मुंडो कर अबे मते डरउच रे बहुत टेंशन करचे बिहेवियर रख सारंग सामना रे बुझिलो सागो सकत रुस्कार स्वानसन रोंत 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 अच्छा हां बायगण रु पोको बाहरची ভাঙি পকাই শুকি যাই সচিন্দ্রা শুলে দেখিলু শুনু মূলা কু দিয়েছি তিন টাকা তুমি সব মটর খাইদ হ রইল ঝুড়া কুয়া যাই আসলে কহবু হ্যাঁ মূলা পাখে অনেক 8 টাকা নিয়ে যাও জেজ সাংরে কথা হও মু জেজ আবে কা সাংরে ফোন লগে কোন কইছ বে হল রইল রইল আউ চিলিকি দেলু তমু কেই থর কইছি টিকে পটল কো জগিব তমু তমু কেই থর কইছি ঝুড়ঙ্গ তার মন ইচ্ছা বা আ রাখি তমে সব কাম নু সব মু যাই ঘর যাই তো কথা বুঝ আবে ই কা সাংরে কথা হউ পরিবা না কোন কইছ বে আরে মো ঘরে সব ছুয়া পিলা না পরিবা না দিছি হ্যাঁ বাউ বড় পু হচ্ছে মূলিয়া আচ্ছা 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 তাকে মূলা মূলা ডাকে মঝিয়াটা হচ্ছে পটল তারপরে সানটা হচ্ছে ঝুড়ঙ্গ আচ্ছা তারপরে মো স্ত্রী না হচ্ছে চিলি চিলি তারপরে সান ঝিও তা না ধনিয়া আচ্ছা আচ্ছা তো না গাজর দিয়ে দিলু না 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 মোর মোর না ধনুয়া মু গাজর দিই তাহলে আপনার বাপাঙ্ক না খম্ব আলু বাপাঙ্ক না তুই ভোট গণতি করি গেছি বাপা না বউ না পরিয়া নব জি নব নল না এতে কথাটা কোন তুমি করছো যাও মানে মোর এটি দুনিয়া কামায় শাগ এই অতি অতি এমনি চেলোছ মু শৈলা শৈলা কষিলা বিড়া সরি গলে আচ্ছা ধুয়া মূলা ধুয়া মূলা আচ্ছা মোর কাই ডাউট হচ্ছে তো উপরে ছুঁই দেবি কি আও ছুঁই দেবি কি আও তু এমনি কোন কৌছ ছুঁই দেবি কি আও মানে টচ করিব না কোন না না ছুঁই দেবি না নাই তুই বজারে ছুঁই নেবে কি না ছুঁই দেবি কি আও মোরে পচার কাই ধরে কথা কৌছ এই তো কিলো পাল বার কর কৌশলা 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 এ কৌশলা কোন বে স্যার মু কৌশলা কো স্পিড ডাকলে আপন সব জি কৌশলা অদ্ভুত ভাষা সব জি আপন মু ডাকি বে কৌশিলা ডাকলে লোক কে কবাড় দেই পলাই জিবে আরে সোলা দে তু এ বড় পলাই বকবাল কিছে এইন বে দদিছি দদিছি আমি তো ওটা বিরাট ওটা পাহাড় রু ওলি পলা পতর মোর থরে বা কোভিড ট্রাক উল্টি পলা সেই মানে স্বপ্ন তো দেখতো মরিজি আরে তো লোক টকুছো এইটা তো নিজে হব অধ কিলে আমি কিলে পরে নেলে সেটা টোটাল অধ কিলে হব স্যার এটা কোন প্রকৃতরে সেই টোকার কাম মূলা তোকে হাণিবি ঘরক যায় ফোন সাংে সাংে স্যার দেখো ইয়ে কোণ ইয়ে কোণ বে স্যার লেম্বুর কলর বাহারুছি আবে দেখ গ্রিন কলর পুনি হে ভগবান আবে তু লোকুঙ্কু জিয়ন্তা মারি দেবে দেখ বে হে দেখ বে স্যার কলা লেম্বুর হে তু লোকুঙ্কু মারি কে সত্য কথা কো তু লোকুঙ্কু টকুচো তোতে মু সাড়িবে নাই আজি ধনিয়াকু ছেচি দেবি ধনিয়া কে থানো জো আমার পরিবা গ্যাং রে অছন্তি মূলেন্দ্র
ଗାଜରେନ୍ଦ୍ର ଆବେ ମୌଳେନ୍ଦ୍ର ଗାଜେନ୍ଦ୍ର କ'ଣ ବେ ମଲା ଆପଣ କହୁଛନ୍ତି ପରିବା ଗ୍ୟାଙ୍ଗରେ କିଏ କିଏ ଅଛନ୍ତି ପରିବା କ'ଣ ଗୋଟେ ମଣିଷ ମାନେ ମୁଁ କହିବି ଯେ କାଳିଆ ବଳିଆ ଇଏ ରଘୁଆ ଇଏ ସବୁ ଅଛନ୍ତି ଅବେ ମୋତେ ସେ କଥା କ'ଣ ବଢେଇକି ମୁଣ୍ଡ ପଠେଇଦେବି ତୁ ଏଇ ଯୋଉ ଚୋରି କାମ କରୁଛୁ ପରିବାରରେ ରଙ୍ଗ ମାରୁଛନ୍ତି ଦଣ୍ଡିପାଲାରେ ଚୁମ୍ବକ ଲଗାଉଛନ୍ତି ଏଇସବୁ କାମ ଆଉ କିଏ କିଏ ଅଛନ୍ତି ତାଙ୍କେ ଟୋଟାଲ ଚିଟା ମୋତେ କରିକିରି ଦେ ତାଙ୍କୁ ସବୁତିକି ଆଣିକିରି ବେତରେ ପୁରେଇ ଗାଁଟେବି କାହାକୁ ଫୋନ୍ କାହାକୁ ଲଗାଉଛି ବେ ଫୋନ୍ ଧରା ପକେଇବ ଧରା ପକେଇବ ଡାକି ଆଣେ ସମତିକି ଡାକି ଆଣେ ହ୍ୟାଲୋ ଚିଲି ମୂଳାକୁ ଫୋନ୍ ଦେଲ ହା ଡ ଭାଇ ତତେ କିଏ କହିଥିଲା ସେ ଚୁମ୍ବକଟାକୁ ଆଣି ତା ତଳେ ପୁରିବାକୁ ଏଠି ପୋଲିସ ମୋତେ ଖରା ଭାବୁଛନ୍ତି ହଁ ତତେ କହୁଛି ଭାଇ ସାନ ଝିଅକୁ ଫୋନ୍ ଦେ ତାକୁ ଗଲେ ଛେଚି ଦେବି ଚଟଣି କରି ଖାଇବି ଲେମ୍ବୁ ଗୁରାକୁ ନେଇକି ଯୋଉ ମୁର୍ଜ ପକାଇ ସେ ହାଣ୍ଡି ପାଖରେ ରଖିଛି ସବୁ ଲଙ୍ଗ ଗୁରା ନାଗି ହେଇଯିବ ମାଲିସ ହଉଛି ଏଠି ଗୋଟେ ଜାଗାରେ ଛୁଆ ଘରେ ସ୍ତ୍ରୀ ହ୍ୟାଲୋ ଘରେ ସ୍ତ୍ରୀ ସ୍ତ୍ରୀ ହ୍ୟାଲୋ ସ୍ତ୍ରୀ ସ୍ତ୍ରୀ ଆବେ ଏଟା ଶୋଇଯ ସତ କଥା କହ ଏ ଧନ୍ଦା କେବେଠୁ କରୁଛୁ ଆକୁ ଆ ନାଁରେ ଗୋଟେ କେସ୍ ଲେଖ ଏଫଆଇଆର ଗୋଟେ ଦିଅ ଆକୁ ମୁଁ ଭିତରେ ପୁରେଇ ଦେବି ସାର୍ ମୋବାଇଲ ଅନ୍ ହେଇଗଲା ଅନ୍ ହେଇଗଲା ଅନ୍ ହେଇଗଲା ତମ ଛଇ ଛଡ଼ଉଛି କାହାକୁ ଛଇ ଛଡ଼ଉବେ ତୁ ନିଜେ ଧରା ପଡ଼ିଛୁ ଆ ତା ନାଁ ଦୋଷ ଦେଲେ ଆମେ ଛାଡ଼ିବୁନୁ ହ୍ୟାଲୋ ଏସ୍ପି କ'ଣ କରୁଛୁ ଏସ୍ପି ଚିହ୍ନକି ରେ ହଁ ମୁଁ ଯାଇ ପହଞ୍ଚିବି କିଛି ନାହିଁ ଗୋଟେ ଟାଇମ୍ ଅସୁବିଧା ହେଇଗଲା ଏସ୍ପି କି ଫୋନ୍ ଲଗେଇ ଦେଇଛି ନା ତାଙ୍କେ ବାରିକ ପଡ଼ା ଏସ୍ପି ଆମ ଡିଷ୍ଟ୍ରିକ୍ଟର ଏସ୍ପି ଯିଏ ଅଛନ୍ତି ମାନେ ଆମର ପୋଲିସ ଆରେ ମୋ ଶଳା ନାଁ ହେଉଛି ପଚା ଶଳା ପଚା ତ ତାକୁ କହିପାରିବିନି ସେଥିପାଇଁ ମୁଁ କହେ ଏସ୍ପି ତତେ ଆଜି ମୁଁ ବାଡ଼େଇକିରି ବୁଲେଇଲାଣି ଏମିତି ମାରିଦବ ରେ ଠିକ ଅଛି ସେ ଘଣ୍ଟା ଘଣ୍ଟା ଧରି ରୋଲ କରେ ତାକୁ ଧରିବା ଟିକେ ଆବେ କି ବୁଲା ବୁଲେଇ ମୁଁ ଚାରିଥର ବୁଲିଲି ଭାଇ ସାର୍ ସାର୍ ଶୁଣନ୍ତୁ ମୁଁ ଗୋଟେ କଥା ସେନ୍ତା ସେନ୍ତା ମୁଁ ହାଇଟ୍ ଟିକେ ସାର୍ ଶୁଣନ୍ତୁ କ'ଣ ଏମିତି କାପରେ ଖାଇଥିଲି ଲୋକ ତାକୁ କାହିଁ ଟେକିକି ଧରୁଛୁ ବେ ଏଇଟାକୁ କିଏ ହାବିଲଦାର ରୋଲ କଲା ସେ ସମୟ ଟେକି ପାରୁନି ହାବିଲଦାର ରୋଲ କଲା ସେ ସତ ସତିକି ହାବିଲଦାର ପ୍ୟାଣ୍ଟ ଗଳି ପଡୁଛି ତିନି ବର୍ଷ ହେଲାଣି କହୁଛୁ ଗୋଟେ ବେଲ୍ଟ କିଣି ବେଲ୍ଟ କିଣି ଆର ବେଲ୍ଟ ନାହିଁ ସାର୍ ଆପଣ ରଖିବେ ନା ନାହିଁ ପଳେଇବି ଶାଗ ଆବେ ତୋତେ କ'ଣ ମୁଁ ଛାଡ଼ିବି ପରିବା ରଖିବି ଇଏ ପରିବା ସବୁ ରଖି ପିକନିକ୍ ନେବି ତୋତେ ଭିତରେ ପୁରେଇକିରି ନାମ ଦେବି ସାର୍ ଆପଣ ଯୋଉ କଥା କହୁଛନ୍ତି ଯୋଉ ଅସମ୍ଭବ କଥାବାର୍ତ୍ତା ମାନେ ଲୋକ କିଏ ଚୋରି କଲା ତା ପାଇଁ ଗୋଟାକ ନିୟମ ଅଛି କିନ୍ତୁ ପରିବାକୁ ନେଇ ନିୟମ କୋଉଠି ତ କେହି ଲେଖି ନାହାନ୍ତି ସାର୍ ମୋ ଦେହ ଥରଲାଣି ପବନ ପୁରେଇଲେ ତାର ଯୋଉ ତୁ କଣ ବୈଜ୍ଞାନିକ ଡାକ୍ତର ବେ ଗାଜର ଖାଇଦେଇକି ମିଛରେ ଛାତିକି ଇଏ ସବୁ ତମ ଚକ୍ରାନ୍ତ ମୁଁ ଛାଡ଼ିବିନି ଦେବି ତୋ ନାଁରେ ଏମିତି ଏଫଆଇଆର ଦେବି ତୁ ଭିତରେ ଗାଣ୍ଠିବୁ ମୁଁ ଦେବି ଜବରଦସ୍ତ ମାଗିନା କିଏ ରେ ମୁଁ ଆଗ ଦେଖିଛି କୋଉଠି ଇଏ ଯେତେବେଳେ ଯାହାକୁ ଦେଖନ୍ତି କୁହନ୍ତି ମୁଁ ଦେବି ମୁଁ ବା ହେଇଏ ଆପଣ କିଏ କାହାକୁ କହୁଛନ୍ତି ଏଇଟା ଗୋଟେ ଭେରେଣ୍ଡା ମୁଁ ଏଇଟା କିଏ ଏଇଟା କ'ଣ ଏଇଟା ଅଲଟ୍ରାସାଉଣ୍ଡ ରିପୋର୍ଟ ଆଉ ଛୁଆ ଏମିତି ଦୌଡ଼ୁଥିଲା କହୁନୁ ଦେଖନ୍ତୁ ହଁ କ'ଣ ହେଇଛି ଶୁଣନ୍ତୁ ମୋ କହିବା କଥା ଆପଣଙ୍କର କ'ଣ ହେଇଛି ମୋତେ ଟିକେ ଡିଟେଲ କୁହନ୍ତୁ ମୁଁ ଆରି କେସ୍ରେ ମୋ ମୁଣ୍ଡ ଏକଦମ ଜାମ୍ ଆରେ ତୋ ଦେହ ଠିକ୍ ଅଛି ରେ ସାର୍ ଭଲ ହେଇଗଲା ସେଠ ବସ ସେଠ ବସ ମୁଁ କେବଳ ଏଇ ଧନୁଆ ମଳାସୁର କଥା ମାଲ ନାଁ ଧରି ପକେଇଲି ମଳାସୁର ଆଚ୍ଛା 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 ଇଏ ଶଙ୍କରାସ୍ତ୍ରୀ ଯୋଉ ଛୁଆ ପିଲା ପଠେଇକି ପଇସା ନେଇ ଚାଲିବି ତମ ସଦସ୍ୟ ମୋ ଜୀବନ ଆଜି ନଷ୍ଟ ଭାବକୁ ଯାଉଛି ମୁଁ ମାନିବିନି ମୁଁ ମଳାସୁର ମାନିବିନି କହିବି ଆଜ୍ଞା କୁହନ୍ତୁ ନାଇଁ ମଳାସୁର ମାନିବିନି କ'ଣ ହେଇଛି କୁହନ୍ତୁ ସାର୍ ତାହେଲେ ମୋ କଥା ଶୁଣନ୍ତୁ ଶାଗ ଏମିତି କ'ଣ ରେ ଚଢି ଆସୁ ମୋ ଉପରକୁ ଶାଗ କହିକିରେ ଗୋଟେ ମାରଣ ଗାଈ ଭଳିଆ ହଉଛନ୍ତି
ବଳସର କିଛି ମାନିବିନି କହୁଛି ମୁଁ ତ କଥା ସାରୁଙ୍କୁ ମାନିବିନି କହିତ ଓଡ଼ନା ଖୋଲା କ'ଣ ନୌକା ଖୋଲି ଫୋପାଡ଼ି ଦେବୁ ନା ନାଇଁ ମୁଁ ତୁ ମାନିବିନି ବା କହୁଛି ନ ମାନ କ'ଣ ହେଇଛି କୁହନ୍ତୁ ଇଏ କହିଲେ ହେଇ ତମ ଦେହ କ'ଣ ଏମିତି ଆସୁଛ ବେଳକୁ ବେଳ ପତଳା ହେଇଯାଉଛ ମତେ କହିଲେ ତାହେଲେ ଡାକ୍ତରଖାନା ଯିବା ତୁମେ କାହିଁ ଏମିତି ଝଡ଼ିଗଲଣି ଗୋଟେ ଔଷଧ ପତ୍ର ଖାଇବ କ'ଣ କରିବା ଡାକ୍ତର ପାଖକୁ ଚାଲ ଆଚ୍ଛା ଆଚ୍ଛା ଭଲ ଡାକ୍ତର ପାଖକୁ ଗଲୁ ହଁ ସେଗୁଡ଼ ଜିଭ କାମୁଡ଼ି ପକେଇଲେ ଡାକ୍ତର କ'ଣ ତୁମ ଦେହରେ ମୋଟେ ରକ୍ତ ନାହିଁ ଇଲୋ ମାଲବୁ ତ ଛାଡ଼ିଆ ହେଇଗଲି କେତେ ଠାକୁରଙ୍କୁ ଓଷା ପଶରେ ଡାକିଲି କେତେ ଠାକୁରଙ୍କୁ କହିଲି ଯାଚିଲି ସବୁ ମୁଁ କହିଲି କାହିଁକି ରକ୍ତ ନାହିଁ ନା ରକ୍ତ ନାହିଁ ତୁମେ ରକ୍ତ ହବ କେମିତି ନା ଭିଟାମିନ୍ ଖା ବୋଲି ଲୋ ମା କେଉଁଠି ଭିଟାମିନ୍ ପାଇବି କ'ଣ କରିବି ଡାକ୍ତର କହିଲେ ନାହିଁ ନାହିଁ ପରିବାର ସବୁ ଭିଟାମିନ୍ ଅଛି ତାପରେ ପରିବାପତ୍ର ଖାଇଲି ପରିବାପତ୍ର ଖାଇଲେ ଦିନକୁ ଦିନ ବଢି ବଢି ଚାଲିଲା ପେଟ ଫୁଲିଲା ତ ଖାଲି ଡାକ୍ତର ଯାହା କହିଲା ମୁଣ୍ଡରେ ହାତ ଦେଇ ଖାଲି କାନ୍ଦିଲି ଓବେଇଲି ସେଟା ଆଉ କ'ଣ କରିବୁ ବାରଟା ତା ଦେହରେ ଖାଲି ଚାଲୁଛନ୍ତି ସଲ ସଲ ହଉଛନ୍ତି ପେଟ ଭିତରେ ବାଇଗଣ ପୋକ ଭାଗ୍ୟ ବୋଲା ମୋ ମୁଣ୍ଡକୁ କେମିତି ଉଠି ନାହାନ୍ତି ମୋ ମା ଗୋଟା ଲୋକ ନଡ଼ା ଚୋବେଇକି ରହୁଛି ତମେ ଜାଣିଛ ଥାଇଲାଣ୍ଡରେ ଥାଇଲାଣ୍ଡର ଆମର ପଦନପୁର ସେ ଗାଁ ନା ତୁ କ'ଣ ଯାଇଥିଲୁ ବେ ତୁ ଯାହା ଆମର ପେପର ଦେଖିବା କଥା ଶାଗ ଆଜ୍ଞା ସେଇଥିରେ ବାହାରିଛି ଯେ ଲୋକ ଭେରାଇଟି ଜିନିଷ ଖାଉଛନ୍ତି ଆଉ ଇଏ ବାଇଗଣଟା ପରିବାଟା ଖାଇଲା ତମର ଅସୁବିଧା କ'ଣ ହେଲା ତୁ ମୋ ମୁଣ୍ଡ ଖରାପ କରୁଛନ୍ତି 12 ଟଙ୍କା ଦିଅ କ'ଣ 12 ଟଙ୍କା ଦିଅ ଭାଇ ଆତୁ କାଟୁଛନ୍ତି ବେ ଆତୁ କାଟୁଛନ୍ତି ଆର ପେଟିଟା ଗୋଟେ ମାଟି ଆଳୁ ଭଳିଆ କାଟୁଛନ୍ତି ଆପଣ ଉଠନ୍ତୁ ମୁଁ ତାକୁ ମାରୁଛି ପ୍ୟାଣ୍ଟ ଖସିଗଲା ସାଡ଼େ ପ୍ୟାଣ୍ଟ ଖସିଗଲା ତୋର ସାର୍ ଶୁଣନ୍ତୁ ଆପଣ ଗୋଟେ କଥା କହୁଛି ଟିକେ ଏଇଠି ଆଇଲୁ ସାରେ ସାର ମୁହଁଟା ଦେଖିଲେ ଥରେ ଗୋଟେ ବାଇଗଣକୁ ଭାଙ୍ଗିଦେଲି ଗୋଟେ ପୋକ ବାହାରିଲା ଠିକ ତାରି ଭଳିଆ ମୁହଁ କହୁଥିଲି ମ୍ୟାଡ଼ାମ୍ ଆକୁ ନେଇକି ଯାଆନ୍ତୁ ହେଲା କି ଶୁଣନ୍ତୁ ମ୍ୟାଡ଼ାମ୍ ମୁଁ ଆପଣଙ୍କୁ କହୁଛି ଆପଣଙ୍କୁ ଯେତେବେଳେ ମୁଁ ଡାକିବି ଏକଦମ କଡ଼ା ବେପାର ଦେବେ ଆପଣ କୁହନ୍ତୁ ଆପଣଙ୍କ ଘରଟା କେଉଁଠି କୁହନ୍ତୁ ନା କ'ଣ କୁହନ୍ତୁ ମୁଁ ତତେ ଚାଡ଼ିବିନି ହଁ ଏମିତି କଡ଼ା ବେପାର ଦେବେ ଆପଣଙ୍କ ନାଁଟା ମ୍ୟାଡ଼ାମ୍ କହିଲେ ମୋ ନାଁ ଲେଖନ୍ତୁ ଶ୍ୟାମଳୀ ତତେ ପଚାରିଛି ବେ ଏ ଦେଢ଼ଶୁର ମାନିବିନି କହୁଛୁ ବଳାଶୁର ମାନିବିନି କିଛି ମାନିବିନି ଧନୁଆ ସେମିତି ହଉ ନା ବାପା ନା ଗୋକୁଳି ଆଚ୍ଛା ଗାଁ ଗାଁ ନାଁ ହେଲା ଟକଳି ଚଷମା ନ କହିକି ଏମିତି ଡ୍ରେସ୍ ପିନ୍ଧିଛି ତୋର କୋଉ ଯାଉଛି ବା ବଳାଶୁର ଫଳାଶୁର ମାନିବିନି କହୁଛୁ ଧନୁଆ ଏ ଲୋମା ନାଁ ଗୁଗୁଲ ମ୍ୟାଡ଼ାମ୍ ଆଜ୍ଞା କମ୍ ୱିଲ୍ ଗୋ ୱିଥ୍ ଦାଟ୍ ଲେଡ଼ି ଆଣ୍ଡ କ୍ରିଏଟ୍ ଏଫେୟାର ଆବାଉଟ୍ ଦି ଭେଜିଟେବୁଲ୍ ଡୁପ୍ଲିକେଟ୍ସ ଓକେ ସାର୍ ମୁଁ ମୋର ଡ୍ୟୁଟି ଠିକ୍ସେ କରିଦେବି ଠିକ୍ ଅଛି ମ୍ୟାଡ଼ାମ୍ ଜନ୍ ଆସନ୍ତୁ ସାର୍ ଧନୁଆ ମଳାଶୁର ଭିତରେ ଭର୍ତ୍ତି କରିଦେବେ ଆଜ୍ଞା ମ୍ୟାଡ଼ାମ୍ ଆପଣ ବ୍ୟସ୍ତ ହୁଅନ୍ତୁନି ଚାଲନ୍ତୁ ଆସନ୍ତୁ ଆଉ ଇଏ ଜାଣିବ ହୁଗାଳି ପକେଇବ ଗୋଟେ ଚାଲୁଛି ମୋଠେ କାହିଁ ଚଢି ଆସୁଛୁ କହୁଛି ସେ ଚାଲୁଛି କେମିତି ସ୍ତ୍ରୀ ଲୋକ ତୁ ଆଗରୁ ଚଲେଇଛୁ ଇଏ ଶଙ୍କରାସ୍ତ୍ରୀ ସାର୍ ୟାର ହେଉଛି ପେକ୍ଷେ ନା ବାକି ମାଗିଲେ ମୋ ତନେ ନାଁରେ କହିବାକୁ କହିଛି ବାକି ମିନିମମ୍ ଟଙ୍କା 5,000 ହେଲାଣି ବାଇଗଣ କମ୍ ଖାଇଛି ଦେଲାବେଳେ କହିଲୁନୁ ଆଜିକାଲି ସ୍ତ୍ରୀ ଲୋକଙ୍କୁ କିଛି କହିହବନି ସେ ମୋ ସାଙ୍ଗରେ କଥା କରି ଦେଖୁନ ସେ ଜାଣିନୁ ସିଏ ଯଦି ତୋତେ ପକେଇ ଦବ ତୁ ଏତେ ପରିବା ଦେଖୁ ମୋର ବି ସ୍ତ୍ରୀ ଅଛି ମୋ ମତେ ବି ପକେଇ ଆସେ ଶାଗ ସେ ଥାନା ବାହାରେ ବୁଲୁଥିଲା ଏମିତି ସବୁ ଡବା ଡବା ରଖିଛି ସେ କେମିକାଲ ଗୁଡ଼ା ରଖିଛି ସିରିଞ୍ଜ ଗୁଡ଼ା ରଖିଛି କ'ଣ ସବୁ କ'ଣ କରିଦେଉଛି ସାର୍ ସାର୍ ଏମିତି ଗୋଟେ ଲୋକ ମୁଁ ସ୍ୱପ୍ନ ଦେଖି ସାର ମତେ ମାରିକି ଖାଇଯାଉଛି ସାର୍ ମୋ ଭିତରେ ପୁରେଇ ଦଉନ୍ ସାର୍ ଏଇଟାକୁ କିଏ ଆବିଲଦାର ଦେଲା ଏଇଟା ଗୋଟା ଡରୁଛି ଏଇଟା ଡରୁଛି ଏଇଟା ବି ଡରୁଛି କ'ଣ କରୁଛୁ କ'ଣ କରୁଛୁ ଡକ୍ଟର ସାକାଲ ଏ କୋବି ଭିତରେ ବହୁଛ କେମିକାଲଟା ମୁଁ ଭର୍ତ୍ତି କଲି ଆଉ 10 ମିନିଟ୍ ଅପେକ୍ଷା କର ଏ କୋବି ଫୁଲିକି ଥାନା ଭିତରେ ଫାଟିବ ଥାନା ବାହାରେ ଫାଟିବ ସାର୍ ଆକୁ ଗଡ଼େଇକି ନେଇଯାଆନ୍ତୁ
ହଁ ସତ ଇଏ ଯାହା କହୁଛି ସତ ସେୟା କରିଦବ, ଇଏ ଗୋଟେ ନିହାତି କି ଗୋଟେ ହେଇଥିବ ବୈଜ୍ଞାନିକ, ବିରାଟ ବଡ଼ ବୈଜ୍ଞାନିକ ମୁଁ। ଆଚ୍ଛା ଭାଇ ଡକ୍ଟର ସାକାଲ, ଡକ୍ଟର ସାକାଲ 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 କଲକଲ, ଆପଣ ସାର୍ କ'ଣ ବାହାର କରୁଛନ୍ତି, କ'ଣ ଆବିଷ୍କାର କରୁଛନ୍ତି? ମୁଁ ବହୁତ କିଛି ଆବିଷ୍କାର କରୁଛି। କ'ଣ ଗୋଟେ କହବେ? ଫିନାଇଲ, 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 ଫିନାଇଲ ବାହାର କରୁଛ ସାର୍? ଆପଣ ନ ବାହାର କରୁଥିଲେ ଗନ୍ଧରେ ମୁଁ ମରିଯାଇଥାନ୍ତି। ଆପଣ କେଉଁଠି ତ ଫିନାଇଲ ବାହାର କରୁଛୁ? ଫିନାଇଲ ବୋତଲ ଯୋଉ ଅଗର ଠିପିଟା ଲାଗେ ସେଇଟା ମୁଁ ବାହାର କରେ। ବେକାରିଆ ମନ ଗପୁଛି, ଉଡ଼ା ଯାହାଜ ତମେ ଇଏ ବାହାର କରୁଛ? ଯା ହଉ, ଆପଣ ବାହାର କରିଥିବାରୁ ଆମେ ସବୁ ଉଡ଼ିକି ଉପରେ ଯାଉ। ଧନ୍ୟବାଦ, ଧନ୍ୟବାଦ। ଆଉ ଉଡ଼ା ଯାହାଜ ପୋଛା କପଡ଼ା ସେଇଟା ମୁଁ ବାହାର କରେ। ପାଗଳକୁ କୋଉଠି ଧରିକି ଆଣିଛି, ଆଖି ବଡ଼ ବଡ଼ କରିକି କେମିତି ହଉଛି ଦେଖନ୍ତୁ। ଦେଖନ୍ତୁ ସେ ଜଣେ ପାଗଳ, ମୁଁ ଜାଣିଛି ଦେଖୁଛନ୍ତି। ଏ ପରିବାକୁ ଛୋଟରୁ ବଡ କରିବା ଲୋକ ମୁଁ। ଏଇ ଗାଜରଟି ଆପଣ ଯଦି ଏଡିଟିଏ ଦେଖିବେ, ମୁଁ ସ୍ପ୍ରେ କରିଦେବି। ଦେଖନ୍ତୁ ଜଣେ ସାଇଣ୍ଟିଷ୍ଟକୁ ବେହେବା କି ଅଭଦ୍ରଚିତ ବ୍ୟବହାର, ବାକି ପଇସା କାହିଁକି ଦେଇନ? ବାକି ପଇସା ମାନେ କୋଉ ପଇସା? ମୁଁ କିଛି ବୁଝିପାରୁନି ଆଜ୍ଞା। ଦେଖନ୍ତୁ ମୁଁ ଯେତେବେଳେ ଶୁଣିଲି ଇଏ ମୋର ହଉଛି କଷ୍ଟମର, ଯେତେ ପ୍ରକାର ପରିବାର ପେଷ୍ଟିସାଇଡ୍ ଦେଖନ୍ତୁ, କେମିକାଲ ରିଆକ୍ସନ ଯେତେ ପ୍ରକାର ଦିଆହଉଛି ସେସବୁ ମୁଁ ଆବିଷ୍କାର କରିଛି। ଦେଖନ୍ତୁ ଏଇ ଯୋଉ ଲାଉଟି ଆପଣ ମାନେ ଦେଖୁଛନ୍ତି, ଏଇ ଲାଉଟି ଗାଜର ଭଳି ହେଇଥିବ, ଆପଣ ଏହା ମୂଳରେ ଗୋଟେ ଇଞ୍ଜେକ୍ସନ ଦେଇଦେବେ, ଇଏ ଫୁଲିକି ସାଙ୍ଗେ ସାଙ୍ଗେ କ୍ଷେପଣାସ୍ତ୍ର ଭଳି ହେଇଯିବ। ଗୋଟିଏ ଲାଉଥରେ ମୁଁ ତିଆରି କରିଥିଲି, ଜର୍ମାନରେ ବିକ୍ରି ହେଲା 300,000 ଟନ୍। ସାର୍ ଆପଣ ଜାଣନ୍ତି ଇଏ ଧର ଯୋଉ ଆମର ଯୋଉ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲା, ଇଏ ସବୁ ବା ପୋଟଳକୁ ଫୁଲେଇ ଦେଲା ଯେ ସବୁ ତା ଭିତରେ ସୈନିକ ବସିକି ଗଲେ। କଥାବାର୍ତ୍ତା କେମିତି କରୁଛୁ ଦେଖୁନ, କହୁଛି ନା ଆଗକୁ ଫୁଲେଇ ଦେବି ସେ କ୍ଷେପଣାସ୍ତ୍ର। କଥା କହିବାକୁ ଆମେ ପଇସା ସମୟ ନାହିଁ ଆମର ପାଖେ, ହେଲା ଆମେ ବହୁତ ବିଜି ଅଛନ୍ତି, ବହୁତ ବିଜି ଅଛନ୍ତି, ତାଙ୍କୁ ସମୟ ନାହାନ୍ତି। ସେ କଥା ଛାଡ଼ନ୍ତୁ, ସେଇଥିପାଇଁ ମୁଁ ଆଶା କରୁଛି। ଦେଖନ୍ତୁ ମୋର ଆସିବାର ଅଭିପ୍ରାୟ, ହଁ କହୁନ, ଆପଣ ମାନେ ଭାବୁଛି ଏଡ଼େ ଗୋଟେ ସାଇଣ୍ଟିଷ୍ଟ ଠିକ ଆଇଛି, ହଁ କାହିଁ ଆଇଛୁ ତୁ? କେଡ଼େ ବଡ଼ ସାଇଣ୍ଟିଷ୍ଟ, ତୋର ଆଇଡେଣ୍ଟି କାର୍ଡ କାଢ଼, ତୋ ଚୁଟି ଜଣା ପଡ଼ୁଛୁ। ଦେଖନ୍ତୁ ଏ ଯୋଉ ଲୋକଟି ମୋଠୁ କେମିକାଲ ନିଏ, ପରିବାରରେ ସବୁ କେମିକାଲ ମିଶେ, ଯୋଉ କେମିକାଲ କୁ ମିଶେଇଲେ କ୍ୟାନ୍ସର ହୁଏ। ଆପଣ ମାନେ ଯୋଉ ବାଇଗଣଟି ଖାଉଛନ୍ତି, ଏ ବାଇଗଣରେ କେମିକାଲ ଏଇ ସ୍ପ୍ରେଟା କରିଦେବେ, ଯୋଉଠି 8 ଦିନ ରହିବା କଥା 8 ମାସ ରହିବ ଏଇ ସ୍ପ୍ରେରେ। ଦେଖନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାର କୋଲେଷ୍ଟ୍ରୋଲ କରୁନାହାନ୍ତି, ତେଣୁ କୋଲେଷ୍ଟ୍ରୋଲ ଅଭାବ, ତେଣୁ ଚାଷୀମାନେ କିଭଳି ପ୍ରକାର ରଖିବେ ତାଙ୍କର ପନିପରିବା, ଏଇ ସ୍ପ୍ରେ ଦିଆହେଉଛି। ଏଇ ସ୍ପ୍ରେ ମାଧ୍ୟମ ସାର୍ ଦେଲେ ଏଇଥିରେ ମୁଁ ତା ମୁଣ୍ଡଟା ଛେଚିଦେବି। ମୁଁ ଘଣ୍ଟା ହେଲାଣି ଦେଖୁଛି, ଇଏ ତ କଥା କହୁଛି ଚୁଟି କାଇଁ କପ କପ ହେଉଛି, ମୋର ଡାଉଟ୍ ହେଲା ସେଇଠୁ। ଦେଖିବେ ଇଏ ବା ହେଉଛି ଦୁନିଆ, ମୋ ସାଇଟ୍ ପରିବା ଦୋକାନୀ ସାର୍ ବାଡ଼େଇବି କି? ତୁ ତାକୁ ଦେଖି ଛାନିଆ ହଉଥିଲୁ, ବାଡ଼େଇବି କି? ଚିତ୍ରାଳୟରୁ ନେଇକି ଆଇଛି ବୁଝିଲେ, ଡ୍ରେସ ପିନ୍ଧିକି ମୋ ବିରୁଦ୍ଧରେ ସାକ୍ଷୀ ଦବ, ମୋ ସାଇଟ୍ରେ ବା ଦୋକାନ କରିଛି, ମୋ ନାଁରେ କମ୍ପ୍ଲେନ ଦବ, ଦିଟାଙ୍କୁ ଭିତରେ ପୁରେଇକି ମୁଁ ଘାଣ୍ଟୁ ବାଡ଼ି ଆଇ। ସାର୍ ଶୁଣନ୍ତୁ, ମୁଁ କହୁଛି ବଜେଇ ଦେବି। ତୁ କ'ଣ ବାଡ଼ି ଦେଖୁଛି ମୋ ସାଙ୍ଗ? ସାର୍ ଦେଖନ୍ତୁ, ଯଦି ଜାଣିପାରିଲେଣି ଜାଣନ୍ତୁ ସାର୍, ଗଲାବେଳକୁ 120 ଟଙ୍କା ଦେବେ, ମୁଁ ଚିତ୍ରାଳୟରେ ଫେରିକି ପଇସା ଦେବି। ତୁ କିଏ ଆଗେ ଡିଟେଲ କହ ଭାଇ ସତ କଥା କ'ଣ? ସାର୍ ମୁଁ ଯିବା ଦୁନିଆ, ତା ସାଇଡ୍ରେ ପରିବା ଦୋକାନ କରିଛି। ପାଟିରେ ଏଇଟା ପୁରେଇ ଦେବି, ତାକୁ କହିବାକୁ ଦେ। ହଁ କ'ଣ ହେଇଛି ସାର୍? ସେ ଉଣ୍ଡୁଛି। ତୁ ସାର୍ ପୁଣି କହିବୁ ଗୋଟେ ଭୂତ ବାହାରିଲା, ତୁ କାଇଁ ଶୁଣବେ? ସାର୍ ଉଣ୍ଡୁଛି କି? ଉଣ୍ଡୁଛି କାଇଁ? ଆମକୁ କିଛି ଦେଖାଯାଉ, କୋଉଠି କୋଉଠି ନେଇ ଟିକେ ଝାଡି ଦିଅନ୍ତୁ ସାର୍। ସାର୍ ଉଣ୍ଡୁଛି? ଶାଗ ନାହିଁ, ଶାଗ ନାହିଁ। ଦରିଆଣ ଦରିଆଣ କିଏ ଅଛେ? ଶାଗ ପାଇଲି ସାର୍, ଚୋରକୁ ଆମେ ବାଡ଼େଇବୁ ନା? ତୁ କ'ଣ ପୋଲିସ ତୋଡ଼େ ବାଜି ଲାଗିଲେ ସାର୍? ମତେ ଅବିଶ୍ୱାସ କରୁଥିଲେ ନା? ଦେଖୁନ୍ ସାର୍ ଉଣ୍ଡୁଥିଲା। ତୁ କିଏ ରେ? ତୁ କିଏ ରଙ୍ଗ କାହା ଆଣିଥିଲୁ? କାନ୍ଥ ରଙ୍ଗ ସାର୍ଙ୍କର। କ'ଣ ଆକୁ କଲର୍ ପର ଭେଜିଟେବୁଲ ସାର? ପୋଟଳରେ ଦିଆଯାଏ ଏଗୁଡ଼ା, ଆକୁ ରଖ। ସ ସୋଟେ ସ କ୍ୱାଲର ସ ତାପରେ ବୁଝୁଛି ତ। ସାର ଟଙ୍କା 200 ଦେବି, ଆମର କଚଡ଼ା ବାଡ଼େଇବେ ଜାଣୁନାହାନ୍ତି। ଆପଣ ଯେମିତି ବାଡ଼ୁଛନ୍ତି ଗେଲ କଲା ଭଳିଆ, ଏମିତି ଏମିତି ତମକୁ କିଏ ପୋଲିସ କଲା? ହଁ ରବି ଭିତରେ ପଶିଗଲା। ହଁ ମୁଁ ଗଲେ କଥା ହେବା, ଗାଁରେ କ'ଣ କେମିତି କରିବା, ତାକୁ ବାହାର କରିବା। ସେ ଗୋଟେ କେସ୍ରେ ପଶିବ, ତା ମନା କରୁଛି, ସେ ଫସେଇଦେଲା। ସେ ରବି ହଉ କି କୋବି ହଉ, ସବୁ ଧରା ପଡ଼ିବ। ତତେ କହିଥିଲି ମୁଁ, ଯେତେବେଳେ କହିବି ରବି ଆ ତୁ ଆସିବୁ, ରବି ଯା ତୁ ଯିବୁ, ଆସିକି ଆଖି ମାରୁଛି, ଧରା ପଡ଼ିବୁନୁ କେତେ? ଦେଖୁଛୁ ଆମେ ସେଟା କାହିଁ ଚୋଟିଟା କାହିଁ ମୁଣ୍ଡରେ ଦେଇଛୁ ବେ? ସରି ସାର୍।
ଶାଗ କଣ ହେଲା ସାର୍ ଦେଖନ୍ତୁ ମୁଁ ଯେତେବେଳେ ଶୁଣିଲି ଇଏ ପିକନିକ୍ ପାଇଁ ପରିବା ଅର୍ଡର୍ ନେଇକି ଆସିଛି ମୁଁ ପଛେ ଚାଲିଲି ଦେଖିଲି ସେ ଚାଲିଲୁ ମାନେ କ'ଣ ଦୌଡ଼ିବୁ ନା କ'ଣ ସେଇଠି କହୁନୁ ମୁଁ ତା ପଛେ ପଛେ ଯାଉଥିଲି କି ସାର୍ ମୁଁ ଯେତେବେଳେ ଦେଖିଲି ଏ ଭିତରେ ବସିଛି ମୁଁ ତ ଚକ୍ରାନ୍ତ କଲି ହଁ ଇଏ ମୋ ବିରୁଦ୍ଧରେ ଯୋଉ ଚକ୍ରାନ୍ତ ସେଠି ମାନେ ବିଶ୍ୱାସ କରିବନି ମୋ ପରିବା ଦୋକାନକୁ ବୁଡ଼େଇ ସାରିଲି ମୋ ସ୍ତ୍ରୀ ମୋତେ ଡେଲି ବାଡ଼ଉଛି ଆମେ ଥରେ କଥାବାର୍ତ୍ତା ହେଇକି ଯାଇକି ଛେନାପତି ମାର୍କେଟରୁ ଭୋରୁ 4ଟାରୁ ଟମାଟୋ ଗୋଟେ ଟ୍ରିପ୍ ନେଇକି ଆଇଲୁ ତାର ଅଧେ ମୋର ଅଧେ କିଲୋ 8 ଟଙ୍କାରେ ନେଇକି ଆସିଲୁ ସାଙ୍ଗେ ସାଙ୍ଗେ ଆମ ବାହାରୁ ଡାକ ଷ୍ଟାର୍ଟ ହେଲା ଇଏ ଟମାଟୋ କିଲୋ ବାହାର ଟମାଟୋ କିଲୋ ବାହାର ଚଢିଯିବୁ ନା କଣ ତା ଉପରେ ସାର୍ ଯେମିତି ଡାକା ଆରମ୍ଭ ହେଲା ସାଙ୍ଗେ ସାଙ୍ଗେ 12 ଖସିକି 11 କରିଦେଲା ମୁଁ ବି ଛାଡ଼ିଆ ଲୋକ ସାର୍ ଏମିତି ଜିଦି ଜାଦ ଭିତରେ ଶଳା ମାଗଣାର ଅଧା ଟ୍ରି ବି ଟମାଟୋ ଦେଇଦେଲା ଲୋକ ସାର୍ ସାର୍ ଦେଖନ୍ତୁ ଇଏ ଏଡ଼ା ହାରାମି ମାନେ ପଚା ପୋଟଳ ଯୋଉଟା ହଳଦିଆ ପଡ଼ିଯାଇଥିବ ଇଏ ଗୋଟେ ବଡ଼ କୁଣ୍ଡ ରଖିଛି ତା ଦେହରେ ସବୁଜିଆ ରଙ୍ଗ ମିଶେଇକି ଗୋଳେଇବେ ଗୋଳେଇବେ ଆପ ଛୁଆ ମିଶିକି ଯେମିତି ସେ ନେଳିଆ ହବ ସେ ପୋଟଳ ଆଣିକି ବିକିବ କାକୁଡ଼ି ରଙ୍ଗ କରିକି ଆଣିକି ବିକ୍ରି କରୁଛି ସେ ରଙ୍ଗ ନାଁ ହେଉଛି ଗ୍ରୀନାଇଜ୍ ଅଫ୍ ଦ ପପ୍ ଅଫ୍ ଦ ଇଂରାଜୀ ମୋତେ ପଢା ଦରକାର ନାହିଁ ସାର୍ ସେ ଆପଣ ଯେମିତି ଦାଢ଼ି ରଙ୍ଗ କରୁଛନ୍ତି ଆପଣ ଯେଉଁ କୁମୁଟି ନିଶ ଅଛି ନିଶ ଦ୍ୱାରା ଧଳା ହେଇଗଲା ଆପଣ ଟିକେ ମାରିଦେବେ 5 ଦିନ ରଙ୍ଗ ରହୁଛି ନା ନାହିଁ ତେଣୁ ପରିବାରରେ ଆପଣ ଦେଇଦେବେ ରଙ୍ଗ ସେ 22 ଦିନ ଯିବ ଏବେ ଦୁନିଆରେ ବହୁତ ଭଲ ପରିବାବାଲା ଅଛନ୍ତି 1 ନମ୍ବର ଆଟୋ କୁଆଟାକୁ ଚତ୍ରବଜ୍ର ଆଟୋ ସ୍ୱାଣ୍ଡିକୋଲ ଆଟୋ ସବୁଆଡ଼କୁ ଯିବ ତମେ ବହୁତ ଭଲ ତଟକା ପରିବା ପାଉଛନ୍ତି ଯେଉଁମାନେ ତାଟକା ପରିବା ଆଣିକରି ମାର୍କେଟରେ ବିକୁଛନ୍ତି ସମସ୍ତେ ଖାଉଛନ୍ତି କିନ୍ତୁ ଜଣେ ଜଣେ ଲୋକଙ୍କ ପାଇଁ ଦୁନିଆରେ ସମସ୍ତେ ଦୋଷୀ ହେଉଛନ୍ତି ସାର୍ ଏଇଟା କେସ୍ ଭୟରେ କହିଲେ ନା ହଁ କାଳା କିଏ କ'ଣ କେସ୍ କରିବ ଆସିକି ଦେଖନ୍ତୁ ଦେଖ ଅନୁମାନ ହେଇସାରିଲାଣି କ'ଣ ମୋ ନାଁରେ ତୁ କହିଲୁ ମୁଁ ପରିବାକୁ ଡୁପ୍ଲିକେଟ୍ କରୁଛି ଉଡ଼ିକି ଯିବେ ଉଡ଼ିବୁ ତୁ କ'ଣ ଅନୁମାନ ତାକୁ ଦବେ କି ମାଡ଼ଲୁ ସାର୍ ମୋର ଭୁଲ ବନ୍ଧୁକ ଦିଟା ଗୁଳି ନାହିଁ ଗୋଟେ କନେଷ୍ଟବଳ ବାଡ଼ିଥିଲା ତାକୁ ଭାଙ୍ଗି ଦେଲି ତୋର କେସ୍ ମୁଁ ଛାଡ଼ିବିନି ତୋଠୁ ଏ ଟେଙ୍ଗା ପଇସା ବି ମୁଁ ଆଦା କରିବି ସାର୍ ଆମର ବି ଆମେ ଯେତେ ପରିବାବାଲା ସବୁ ଏକଜୁଟ ହବୁ ଆମେ ଆନ୍ଦୋଳନ କରିବୁ ରାଜ ରାସ୍ତିରେ ପୋଟଳ ଗଡ଼େଇ ଦବୁ ଭେଣ୍ଡି ଭାଙ୍ଗି ଗଦା କରିବୁ ଗାଜର ଫୋପାଡ଼ିବୁ ଆମେ ତୁ ହଉଛୁ ଗୋଟେ ତୁ ହଉଛୁ ଅତି ଅଭଦ୍ର ପରିବାବାଲା ଦୁନିଆରେ ବହୁତ ଭଲ ପରିବା ଦୋକାନୀ ଅଛନ୍ତି ମୋ ସାଙ୍ଗରେ ଚାଲେ 1 ନମ୍ବର ଆଟକୁ ଚାଲେ ସ୍ୱାତ୍ର ବଜାର କୋଟକୁ ଚାଲେ ପରିବା ବେପାରୀ କେତେ ତାଟକା ପରିବା ଆଣୁଛନ୍ତି ତା ଦେହରେ କିଛି ମିଶଉନାହାନ୍ତି ତାଙ୍କେ ଖାଇଲେ ଆମର ସ୍ୱାସ୍ଥ୍ୟ ତାଗଡ଼ା ରହୁଛନ୍ତି ମୁଁ ଡେଲି କିଲେ ଅମୃତଭଣ୍ଡା ସିଝେଇକିରି ଖାଉଛନ୍ତି ପାଚିଲେ ଅମୃତଭଣ୍ଡା ଖାଉଛନ୍ତି ବାଇଗଣ ଖାଉଛନ୍ତି ଶାଗ ଖାଉଛନ୍ତି ପଚାରେ ଆମ ଘରକୁ ଯାଇଛନ୍ତି ମୁଁ ଡେଲି ଶାଗ ଖାଉଛନ୍ତି ମୁଁ ତ ପେପରରେ ଦେଖୁଥିଲି ଆମେରିକାର ଲୋକମାନେ ଯେ ପରିବା କିଣନ୍ତି ସେ ସେଉଠୁ କୋବି ଗୋଟା କିଣିଲେ ଚୋବେଇ ଚୋବେଇ ଅଫିସ ଗଲେ ଦେଖିଲୁ କୋଉ ପେପରରେ ଦେଖେଇଲୁ ମୋତେ ଆପଣ ଲଣ୍ଡନ ପ୍ୟାରିସ ଆମର ହ୍ୟାଙ୍କକ୍ ଆରେ ତୁ ତ ଏଇଠି ବୁଲିକିରି ପରିବା ବିକୁଛୁ ପ୍ୟାରିସ ଆଙ୍କଙ୍କ ଆଙ୍କୁଛୁ ମୋ ପାଖରେ କାଇଁ ଆମେରିକା ଲୋକ ଗୁଡା କ'ଣ ଷଣ୍ଢ କଞ୍ଚା ପରିବା ଖାଉଛନ୍ତି ସେମାନେ ରୋଷେଇବାସ କରନ୍ତିନି ତମ ଭଳିଆ ସାର୍ ମୁଁ ଥରେ ଦେଖିଥିଲି ଗୋଟେ ଫରେନର ଏଠିକି ଆସିଥିଲେ ସେ ଡାଇରେକ୍ଟ ବରଗୁଡ଼ି ଭିଡ଼ାଇ ଧରିଲେ ଚୋବେଇ ଚୋବେଇ ଗଲେ ଦାନ୍ତ ବସିଲା ବେଳେ ମାନେ ସେ ଯୋଉ କଞ୍ଚା ଖାଉଛନ୍ତି ବୋଲି ତାଙ୍କର ଭିଟାମିନ୍ ଦେହରେ ଅଛି ଆମେ ସିଝେଇକି ରାନ୍ଧିକି ଛେନା କରିକି ସେଇଥିପାଇଁ କଞ୍ଚା ପରିବାରେ ତୁ ସବୁ ଏଇ ଇଆଡ଼ୁ ସିଆଡ଼ୁ ବିଷ ବୋଳିକି ଲୋକଙ୍କୁ ବିକିକି ତମେ ବୁଝିବା ଦରକାର ଏଇ ପରିବାକୁ ବହୁତ ଲୋକ ଖାଉଛନ୍ତି ରୋଗୀ ଖାଉଛନ୍ତି ବୁଢ଼ାବୁଢ଼ି ଖାଉଛନ୍ତି ପିଲା ଖାଉଛନ୍ତି ସମସ୍ତେ ଖାଉଛନ୍ତି ତମେ ଆଦରେ କେମିତି କ'ଣ ଏତେ ଧର୍ମ ଅଧର୍ମ କାମ କରୁଛନ୍ତି ରେ ଶୁଣ ତମେ ଆଜିଠାରୁ ସଂକଳ୍ପ ବଦଉ ଲୋକମାନଙ୍କୁ ଭଲ ଜିନିଷ ଖୁଆଇବ ଠିକ୍ ପଇସା ନବ ସାର୍ ଆମକୁ ସିନା କହିଦେଉଛନ୍ତି ତାକୁ ବାନ୍ଧିଦେବେ କି ମୋତେ ବାନ୍ଧିଦେବେ କିନ୍ତୁ ଯୋଉ କେମିକାଲ କମ୍ପାନୀ ମାନେ ବଡ଼ ବଡ଼ କମ୍ପାନୀ ମାନେ ମେଡିସିନ କମ୍ପାନୀ ମାନେ କେମିକାଲ ଛାଡ଼ୁଛନ୍ତି ମାର୍କେଟକୁ ତାଙ୍କୁ ଆରେଷ୍ଟ କରିକି ଭିତରେ ପୁରା ଦୁନିଆ ମୋ ଆଗରେ ହାତ ମିଳୁଛି ତାଙ୍କର ଠିକଣା ଦେଉନାହାନ୍ତି ଠିକଣା ଦେଉନାହାନ୍ତି ତାଙ୍କ ଠିକଣା ଦେଲେ କିଛି କରିପାରିବେନି ବଡ଼ ବଡ଼ ଲୋକ ଇଲେକ୍ସନ ବେଳେ ନେତାମାନଙ୍କୁ ଆଟାଜ ଭରିକି ଟଙ୍କା ଦେବେ ମେଡିସିନ କମ୍ପାନୀ ରୋଗ ହେଲେ ସିନା ମେଡିସିନ ବିକ୍ରି କରିବେ ଦେଖୁଛୁ କେତେ ବୁଦ୍ଧି ପେପର କାଲି ପଡ଼ିଥିଲେ କାଲି ପଡ଼ିଥିଲୁ ଶୁଣୁ ସେ କଥା ଛାଡ଼େ କିଏ କ'ଣ କରୁଛି ଆମେ ନିଜେ ଏ ହାତ ପାପ ସେ ହାତ ନେବେନି ତେଣୁ ତୁ ଜୀବନରେ ପାପ କରିବୁନୁ ସତ ମାର୍ଗରେ ପଇସା ରୋଜଗାର କରିବୁ ଟେକି ପରିବା ଆଣେ ବରଂ ଟଙ୍କାଟେ ଜାଗାରେ ଆଉ 10 ପଇସା ଅଧିକା ନିଏ ଲୋକଙ୍କୁ ଭଲ ଜିନିଷ ଦିଏ ଭଲ ପଇସା ନିଏ ବୁଝୁଛନ୍ତି ତ ଆଜ୍ଞା ବୁଝିଲୁ ନା ସାର୍ ମୋର ଗୋଟେ କଥା ମୁଣ୍ଡକୁ ଏଠି ଛୁଟିଲା
ସାର୍ ଆପଣ ହଳଦୀ ଖାଇବେ, ହଳଦୀରେ ପଡ଼ୁଛି ଅରୁଆ ଚାଉଳ ଗୁଣ୍ଡ, ଲଙ୍କା ଖାଇବେ ସେଥିରେ ପଡ଼ୁଛି ଜଲିପି ଗୁଣ୍ଡ, ଆପଣ ଯଦି ଏଥିରେ ମାନେ ଅଲଗା କେଉଁ ମସଲା କିଣିବେ କି ଚିନି କିଣିବେ କି ନଡ଼ିଆ ତେଲ କିଣିବେ ସେଥିରେ ମହମ ଗୁଣ୍ଡ, ତେଣୁ ଏତେ ଅପମିଶ୍ରଣ ହେଉଛି, ଏଇଟା ବି ଗୋଟେ ପ୍ରକାର ସାର୍ ଅପମିଶ୍ରଣ ନାଇଁ? ହଁ ଆଚ୍ଛା, ଅପମିଶ୍ରଣ କେମିତି ହେବନି ସେଟା ଆଇଡ଼ିଆ ଆମର ଅଛି ଆଉ କ'ଣ ଶାଗ ସାର୍। ଆମେ ଗୋଟେ କାମ କରିବା, ସବୁ ମଣିଷ ସମାଜକୁ ବସେଇବା, ଟୋଟାଲି ଇଣ୍ଡିଆ ସାରା ମଣିଷମାନଙ୍କୁ ବୁଝେଇବା ଯେ ଆମେ ଆଉ ପରିବା ଗଛ ନଗେଇବାନି, ଆଉ ଆମେ ପ୍ରଥମେ ପେଟରେ କିଛି ମାନେ ଖତ ଚାମଚ ଖାଇବା, ତାପରେ ଗ୍ରୋମର ଚାମଚ ଖାଇବା, ତାପରେ ପାଣି ଗିଲାସେ ଦେବା, ଉର୍ବର ମୃତ୍ତିକା ଦେବା, ଦେନ୍ ଯାହାର ଯେଉଁ ପରିବା ଚଏସ୍ ସେ ମଞ୍ଜିକି ଗିଳିଦେଲେ ଗଛ ସେଇଠି ଉଠିଲା, ପରିବା ସେଇଠି ପଡ଼ିଲା, ସିନା ପଦାକୁ ଗଲେ ବିଷ ଇଞ୍ଜେକ୍ସନ୍ ପଶିବ, ଆଇଡ଼ିଆ କେମିତି ହେଲା? ନନସେନ୍ସ ଶାଗ।